ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଆପଣଙ୍କର ପ୍ରିୟ ଅମ୍ଲାନ ଆଉ ମିହିର ଦାସ ପୁଣି ନଜର ଆସିବେ ଗୋଟିଏ ଫିଲ୍ମରେ। ପୁଣି ଏକାଠି ହେଲେ ମିହିର ଦାସ ଆଉ ଅମ୍ଲାନ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଓଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା ହେଲେ ମିହିର ଦାସ। ତାଙ୍କ ପୁଅ ଅମ୍ଲାନ ବି ଓଡ଼ିଆ ସିନେ ଜଗତରେ ଜଣେ ଟପ୍ ନାୟକ। ମିହିର ଓ ଅମ୍ଲାନଙ୍କୁ ଦର୍ଶକ ବେଶ କିଛି ଦିନ ବ୍ୟବଧାନରେ ପୁଣି ଏକାଠି ଗୋଟିଏ ସିନେମାରେ ଦେଖିବାକୁ ପାଇପାରିବେ। ଏହି ସିନେମାର ଶୀର୍ଷକ ହେଲା ପ୍ରେମରେ ମୁଁ MBBS। ଏହାର ନିର୍ଦ୍ଦେଶକ ହେଲେ ଏସ୍ ଦିଲୀପ ପଣ୍ଡା। ଏଥିରେ ମିହିର ଦାସ ଓ ଅମ୍ଲାନ ଏକାଠି କାମ କରିବାକୁ ଯାଉଛନ୍ତି। ପିତା ପୁତ୍ର ଯୋଡ଼ି ଓ ମିହିର ଓ ଅମ୍ଲାନଙ୍କୁ ସର୍ବପ୍ରଥମେ ସୁନୀଲ ରାଉତଙ୍କ ପ୍ରଯୋଜିତ ତଥା ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶକ ଓଡ଼ିଆ ସିନେମା ତୁ ମୋ ଦେହର ଛାଇରେ ଏକାଠି ଦେଖିବାକୁ ମିଳିଥିଲା। ଏଥିରେ ଅମ୍ଲାନ ନାୟକ ଓ ମିହିର ଦାସ ଖଳନାୟକ ଭୂମିକାରେ ନଜର ଆସିଥିଲେ। ଏହାପରେ ପୁଣି ମିହିର ଦାସ ଓ ଅମ୍ଲାନ SK ମୁରଲୀଧରଙ୍କ ନିର୍ଦ୍ଦେଶିତ ନୂଆ ନୂଆ ପ୍ରେମରେ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ପାଗଳ କରିଛୁ ତୁ ଓ ପ୍ରଦୀପ ଘୋଳଙ୍କ ନିର୍ଦ୍ଦେଶିତ ଚିନିରେ ବି ଦେଖିବାକୁ ମିଳିଥିଲା। ତେବେ ପୁଣି ବାପ ପୁଅଙ୍କୁ ଆପଣ ଗୋଟିଏ ଫିଲ୍ମରେ ଦେଖିବାକୁ ଖୁବ୍ ଶୀଘ୍ର ପାଇବେ। ତେବେ ଆପଣ ଏହି ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଦୁଇ ଜଣଙ୍କ ଯୋଡ଼ି ଆପଣଙ୍କୁ କିପରି ଲାଗେ ଫିଲ୍ମରେ ଏହା ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.